ଷ୍ଟାର୍ଟ କରିବା। ଆମେ ତ ସକାଳୁ ପୁରା ଗାଧେଇ ପାଧେଇ ପୁରା ରେଡି ହେଇଯାଇଛୁ ଆଜି, ଯେମିତି ହେଇକି ତାଲଚେର ପାର୍ଟ ଟୁ ତ ଦ୍ୱିତୀୟ ଦିନ ଆଜି ସାର ପୁରା ରେଡି, ଘରଟା ଲକ୍ କରୁଛୁ, ଲକ୍ କରିକି ଏଠୁ ବାହାରିବା ତ ବାହାରି ଯିବା ଦେଖିବା ତାଲଚେରର ଭିଉ ଦେଖିବା କେମିତି କ'ଣ ସବୁ ଆଉ କ'ଣ କ'ଣ ଏସବୁ ମିଳୁଛି ତାଲଚେରରେ। ଚାଲନ୍ତୁ ବାହାରିଗଲେ ଦେଖିବା ଆଉ ହୋଟେଲ କେଉଁ ହୋଟେଲ ଥିଲୁ ସେଠାରେ ଆମେ ଆପଣଙ୍କୁ ଦେଖିବୁ। ଚାଲନ୍ତୁ ତଳକୁ ଯିବା ଆଉ ତ ଏଇଟା ତ ଯେମିତି ହୋଟେଲ ଏବେ ବାହାରି ପାଟଟା ଆମେ ବାହାରି ପାଟକୁ ଆସିଛୁ ଭାରି ତ ଏଇଟା ଦେଖିପାରୁଥିବ ହୋଟେଲ ବ୍ୟାକ୍ଗ୍ରାଉଣ୍ଡଟା ଏଇଟା ହୋଟେଲ ଥିଲୁ। ଚାଲନ୍ତୁ ଏଠି ବାହାରିକି ଯିବା ତ ବାହାରି ଯିବା କିଛି ଟିକେ ନାସ୍ତା ବାସ୍ତା କରିବା, ନାସ୍ତା କରିକି ଆସିବା ପୁଣି ଥରେ ପଛକୁ ଏଠୁ ଚେକ୍ ଆଉଟ୍ କରିବା। 11:00 ଆମେ ଚେକ୍ ଆଉଟ୍ କରିବୁ ଏଠୁ ଟାଇମ୍ ଅଛି ତ ଖୋଜିବା ଯେ ଆମେ ଗୋଟେ ଟିଫିନ୍ ଷ୍ଟଲ୍ ଆସିକି ପହଞ୍ଚିଯାଇଛୁ। ଏଇ ଟିଫିନ୍ ଷ୍ଟଲ୍ ଏଇଠି ଟିକେ ଟିଫିନ୍ କରିଦେବା, କ୍ୟାସ୍ ନାହିଁ ଫୋନ୍ ପେ ପଚାର ଆଗେ ଫୋନ୍ ପେ ହେବ ଯଦି କରିବ ନା। ଚାଲନ୍ତୁ ଏଠିକିନା ଯେମିତି ହେଇକି ଆମେ ଟିକେ ଜଳଖିଆ କରିଦେବା, ଜଳଖିଆ କରିକି ଯିବା ଆମେ ରୁମ୍କୁ ଯିବା ହାରି। ଭାଇ ତ ଯିବେ ସେଠିକି କାମ ଅଛି ଟିକେ, ଆଉ କାମ ସରିଲେ ଏଇ ଟିକେ ଗାଡ଼ିଟାକୁ ବାହାରିଯିବ ଆଉ ଏଠୁ ଟିଫିନ୍ ସେଣ୍ଟର। ଚାଲ ଟିଫିନ୍ କରିଦେବା, ସାର୍ ଟିଫିନ୍ କରୁଛନ୍ତି, ଟିଫିନ୍ କରିକି ଦେଖାହେଉଛି ଆଉ ଖାଉଛନ୍ତି। ନୂଆ ୟୁନିକ୍ ଷ୍ଟାଇଲରେ ଗୋଟେ ପତ୍ରରେ ଦେଇଛନ୍ତି, ଏଇଟା କେଉଁ ପତ୍ର ସାରେ ଦେଖିପାରୁଥିବେ, ଗୋଟେ ପତ୍ରରେ ଦିଆଯାଇଛି ବଢ଼ିଆ ନ୍ୟୁ ୟୁନିକ୍ ଷ୍ଟାଇଲରେ। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇକି ଦେଖାହେଉଛି ଆଉ ଘର ନାସ୍ତାରେ ସରିଯାଇଛି ଶେଷ ମଧ୍ୟ ଦେଖିବାକୁ। ଯେମିତିକି ତାଲଚେର ଆମେ ଆସିଛୁ, ତାଲଚେର ଜାଣିପାରୁଛୁ କୋଇଲା ଫୁଣି ପୁରା ଖାଲି କୋଇଲା ଦେଖିପାରୁଥିବେ କୋଇଲାରେ, ଯେମିତିକି ଆମର ଏଇଟା କୋଇଲା ଥୁଆ ହେଇଛି, କୋଇଲା ଚୁଲି କୋଇଲାରେ ହିଁ ସବୁ କାମ ହେଉଛି ଏଠି। ଏଇଟା ଖାଇବା ହୋଟେଲଟା କୋଇଲା, କୋଇଲାରେ ସବୁ ଜିନିଷଟା ମାନେ ତିଆରି ହେଉଛି ଦେଖିପାରୁଥିବେ, କୋଇଲା ଚୁଲି ଲାଗିଛି, କୋଇଲା ଏଠି ଥୁଆ ହେଇଛି ଦେଖନ୍ତୁ। ଶ୍ରଦ୍ଧା ଆସିଲେ ଖାଲି କୋଇଲା ପାଇବେ ଖାଲି କଳା ଖାଇ ପକେଇଛେ। ତ ଏଇଟା ଦେଖିପାରୁଥିବ ହୋଟେଲଟା, ଏଇ ହୋଟେଲ ଆମେ ଏବେ ଅଛୁ ଆଉ ଆଉ ଯେମିତି ଘଣ୍ଟେ ଦୁଇ ଘଣ୍ଟା ପରେ ଚେକ୍ ଆଉଟ୍ କରିବୁ ଏଠୁ। ତ ଆମେ ଯାଇଥିଲୁ ଜଳଖିଆ କରିବାକୁ, ଜଳଖିଆ କରିକି ଆସିଛୁ ହେରି ନାସ୍ତା, ତ ଉପରକୁ ଯିବା ହାରି। ଭାଇ ତ କାମ ଅଛି, ଭାଇ ଯିବେ ଏଇନେ ସିଆଡ଼େ କାମ ସାରିକି ଆସିଲେ ଏଠୁ ବାହାରିବା ଆଉ, ଆହୁରି କ'ଣ କାମ ଅଛି ବାହାରିଲେ ଦେଖିବା ଆଉ। ଚାଲ ଆମେ ତ ଏବେ ଏଠୁ ଚେକ୍ ଆଉଟ୍ ଯେମିତି କରିଦେଇଛେ, ତ ଏବେ ଗାଡ଼ି ଆସିଛି ହେରି, ଗାଡ଼ିରେ ଏବେ ଗାଡ଼ି ଲାଗିଛି ଏଇ ଦେଖିପାରୁଥିବେ ବୋଲେରୋ ଲାଗିଛି। ତ ସାର ଭାଇ ଗଲେଣି, ତ ଆମେ ବ୍ୟାଗ୍ ଯାଇଥିଲୁ ଉପରକୁ ଆଣିବାକୁ, ବ୍ୟାଗ୍ ଆଣିକି ଏବେ ଚେକ୍ ଆଉଟ୍ ହେଇଗଲାଣି, ଏବେ ଚେକ୍ ଆଉଟ୍ କରିଦେଇଛୁ। ଚାଲନ୍ତୁ ଯିବା ହାରି, ଗାଡ଼ି ଏବେ ଲାଗିଯାଇଛି, ଏବେ ଆମେ କେଉଁ ଜାଗାକୁ ଯିବୁ କହିପାରିବୁ ଆପଣ, ପୋଲିସ୍ ଷ୍ଟେସନ୍ ଯିବୁ ଆମେ। ଚାଲନ୍ତୁ ଯିବା ଆଉ, ଆମେ ତ ଯେମିତି ପଉଡ଼ ଷ୍ଟଲ୍କୁ ଆସିଛୁ ହେରି, ଭାଇଙ୍କର ଇଚ୍ଛା ଲାଗିଛି ପଉଡ଼ ପିଇବାକୁ, ତ ଏଠୁ ପଉଡ଼ ପିଇକି ବାହାରିବା ଆଉ ପୋଲିସ୍ ଷ୍ଟେସନ୍। ଚାଲନ୍ତୁ ପଉଡ଼ ସାର୍ ଏବେ ପିଇଲେଣି, ଷ୍ଟାର୍ଟ କଲେଣି, ଚାଲନ୍ତୁ ପଉଡ଼ ପିଇକି ବାହାରିବା ଆଉ। ଯେମିତି ହୋଟେଲରେ ଥିଲୁ, ହୋଟେଲରୁ ଏବେ ସେ ଗାଡ଼ିରେ ଆସୁଥିଲୁ, ଏବେ ଆସିକି ଏବେ ପହଞ୍ଚିଯାଇଛୁ ଜାଗା ଉପରେ। ଏଇଟା ଯେମିତି ପୋଲିସ୍ ଷ୍ଟେସନ୍ ଫାଣ୍ଡିଟା, ଏଇଟା ତାଙ୍କ କ୍ୱାର୍ଟର୍ଟା, ଏଇ କ୍ୱାର୍ଟର୍ରେ ଆମେ କାଲି ସେଇଠିକିନା ସବୁ ପ୍ରୋଗ୍ରାମ୍ ହେଲା। ଏଇଟା ଦେଖିପାରୁଥିବେ ସେଇଟା ଫାଣ୍ଡିଟା ଆଗଟା, ଏଇଟା କ୍ୱାର୍ଟର୍ଟା, ଏଇଠି ଆମ ଥାର୍ଡ଼ଟା ବି ଥୁଆ ଯାଇଛି। ଆଉ କିଛି ସମୟ ପରେ ଭାଇଙ୍କର ମିଟିଂଟା ସରିଲେ ଏବେ ଏଇଠୁ ବାହାରିକି ଯିବା ଆଉ। ସାର୍ ଏଇଠି ଅଛନ୍ତି, ସାର୍ ଅଛନ୍ତି, ମୁଁ ଆଉ ଭାଇ ଭିତରେ ବସିଛନ୍ତି, ସେ କଥାବାର୍ତ୍ତା ଯେଉଁ ଚାଲିଛି ତାର ମିଟିଂ ଚାଲିଛି, ତ ସେଟା ଦେଖିବନି ସେଟା ପ୍ରାଇଭେଟ୍। ତ ଦେଖନ୍ତୁ ସାର୍ ଥୁଆ ହେଇଛି, ଆଉ କିଛି ସମୟ ପରେ ଏଇଠୁ ବାହାରିଯିବା ଆଉ, ଯେମିତି ଆଉ ଅଧ ଘଣ୍ଟା ହେଲେ ବାହାରିଯିବା ଏଠୁ ଆଉ, ସେ ଜାଗାରୁ ବାହାରିକି ଯିବା ହାରି ଆଉ। ତ କାଲଚର୍ରେ ଏତିକି ହେଉ, ଏଥିପାଇଁ ଆସିଥିଲୁ, ଗାଡ଼ି ଥୁଆ ହେଇଛି, ଏଇଟା ଯେମିତି ଫାଣ୍ଡିଟା। ତ ଚାଲନ୍ତୁ ଆମେ ଏଇଠୁ ବାହାରିଲେ ଦେଖା ହେବା ଆଉ।
चलो बाहर आसमें कटक रोड रे आम गाड़ी मैंने आनबू बोली मानते गाड़ी टाइम गाड़ी टाइम आम सर्विसिंग हे मैंने पीढ़ी आस कहनी आर आम सर्विस सेन्टर दे दी सर्विसिंग हाँपाई आम से बाहर आम बाहर एगार साढ़े एगार आम से बाहर दीटारे तो आस पहुँचा चार तो चलो जाऊ खाया खाई जा सर्विसिंग करा गाड़ी तार आगे बाय पक्षरे तो से आम भिडियो बन पारे कहीं ना बहुत ही स्पीड्रे आसचु आड़े भिडियो बनानी से तो जे देखिए पहाड़ पहाड़ आड़े आस कटक पहाड़ रसगोला ये फेमस रसगोला आपको मिल जाव सब भेरटर मिठा पाइबे मैं पोड़ रसगोला सब भेरटर मिठा पाइबे पहाड़ रसगोला जो कहते ये आसते आपको मिल तो एम बहुत ही गुड दुकान अच्छी सेपटे इपटे दीपटे सैड्रे अंबार सब तो आपे रात के आसे रसगोला निश्चिंत देखिए आम जो होटेल खोजुँ खाई होटेल सामने दीपटे द मिर्च मसाला होटेल ना तो सारे आस भाई आस भर को जा खाई गंडे गला बिरयानी आरी होटेल हांडी बिरयानी सारे बस सारे सारे पूरा जबरदस्त भोक गला टिका बरा खाई चल खाई देखा जाओ जमी खाई जाए खाई आस तो बिरयानी खाइल बिरयानीटा मानने से टेस्ट नाला मानने जहाँ किसी भल था तार मैंने पैसा बहुत हेवी पैसा तो बिरयानी गोटा दुई कोड़े टा ना बिरयानी खाइल तो बिरयानी खाई आसपरी तो आम जमी गाड़ी सर्विसिंग होना देखते ये गाड़ी सर्विसिंग होगा सर्विसिंग सेन्टरटा चलो देखा गाड़ी को मात्र कमी सर्विसिंग होगा आमर ये पहाड़ रसगोला अच्छी रसगोला नहीं जा झीवी भौणीपाई रसगोला नहीं जा गला सब तो देखो यहाँ सर्विसिंग सेन्टर भितरटा चलो जाम भाई गाड़ी कौटी लगे जा देखा सर्विसिंग सेन्टर देख पारे लक्ष लक्ष गाड़ी भितर गाड़ी एवं थुआई देखु जहाँ भी हेल्ले कोड़े तीसटा गाड़ी भितर सब से भितर आम गाड़ी अच्छी महिला थार टेका अच्छी से आम गाड़ी तो सर्विसिंग चलती एवं तार चका फका सब खोल दे जूम करपटा हेटे तो खोल दे चका फका से भर सर्विसिंग एवं चलती तो चलतु आते पर आम भितर जाए देखा तो सर्विसिंग हो भाई तो सेपट जापट को कौन गोटे काम अच्छे सेपट जा कथा जाइक आसवे आम तो सार भी मोर बुलचु हजार हजार देखो गाड़ी खाली गुड़ा थुआई सर्विसिंग भितरटा सर्विसिंग खाली सर्विसिंग एरिया यहाँ टोटाल खाली सर्विसिंग एरिया गाड़ी से लगी आगे लगी गाड़ी तो गाड़ी रेडी आम भाई भाई जमी क्या मान जमा कर जो बिल्डिंग बिल्डिंग जीत
ଚାରିଟା ଦେଇଦେଲେ ଆସିଲେ ବାହାରିକି ଯିବା ବାହାରି ଏଠୁ ଆଉ କିଛି କାମ ନାହିଁ ଭୋଜନାହାରରେ। ଆଉ ସେଠି ହେଲେ ପାହାଡ଼ି ରସଗୋଲା ଅଛି, ଆପଣମାନେ ଯେତେବେଳେ ଆସିଲେ ନେବେ ଆମେ ପାହାଡ଼ି ରସଗୋଲା ନେବା। ଯାହା ହେଲେ କାମ କରିବାକୁ ଦେଖିପାରୁଥିଲେ ମାନେ 2.5 ଘଣ୍ଟା ଲାଗିଗଲା ଏଠି, 4ଟାରୁ ଭର୍ତ୍ତି କରିଥିଲୁ ଗାଡ଼ି, ଏବେ 6:30 ହେଲାଣି, 2.5 ଘଣ୍ଟା ଲାଗିଲା। ଏଇଟା ତ ଭିତରଟା, ଏଇଟା ସର୍ଭିସିଂ ସେଣ୍ଟର ଭିତରଟା ଦେଖିପାରୁଥିବ, ଏଇଟା ଉପରଟା। ତ ଚାଲନ୍ତୁ ଏଇଠୁ ଏବେ ଯେମିତି ଭାଇ ହେଙ୍କା ଆସିଲେ ବାହାରି ଯିବା, ଆଉ ଚାଲନ୍ତୁ ଦେଖିବା ଗାଡ଼ି କେମିତିକା ହେଇଛି, ମାନେ କେଉଁ ଭାବରେ ସର୍ଭିସିଂଟା କରୁଛନ୍ତି। ତ ଏଇଟା ଏଇ ଭିତରଟା ସର୍ଭିସିଂ ସେଣ୍ଟର, ଏ ଭିତରେ ବହୁତ ଆମ ଗାଡ଼ି ଏଇଠିକିନା ଲାଗିଥିଲା, ସର୍ଭିସିଂ ହେଉଥିଲା, ଆହୁରି 2-3ଟା ଥାର ଥୁଆ ହେଇଛି ସର୍ଭିସିଂ ହେବ ବୋଲି। ଆମ ଗାଡ଼ି ତ ଏଇଠି ସର୍ଭିସିଂ ହେଇଯାଇଛି, ତ ଠିଆ ହେଇଛନ୍ତି ସେଠି ଭାଇ ଆସିଲେ ବାହାରିବା। ଆଉ ମୋ ଗାଡ଼ି ଏବେ ସର୍ଭିସିଂ ପୁରା ରେଡ଼ି, ଚକାଚକ କରିଦେଇଛନ୍ତି ଗାଡ଼ିକୁ ପୁରା ସର୍ଭିସିଂରେ। ଥାର ଏବେ ରୋଡ଼ ଉପରେ ଦୌଡ଼ିବା ପାଇଁ ରେଡ଼ି। ଚାଲନ୍ତୁ ଆଉ କିଛି ଅଳ୍ପ ଟିକେ ପୋଛାପୋଛି ଅଛି, ପୋଛାପୋଛି ସରିଗଲେ ଏଠୁ ବାହାରି ପଡ଼ିବା। ଆଉ ଏ ଦେଖ ପାୱାରଫୁଲ ଗାଡ଼ି ସ୍କର୍ପିଓ, ପାୱାରଫୁଲ ଗାଡ଼ି ମହିନ୍ଦ୍ରା ଥାର। ତ ଦେଖନ୍ତୁ ଭଉଣୀ ପାଇଁ ରସଗୋଲା ନିଆ ହେଉଛି, 5 ଟଙ୍କା ରସଗୋଲା ସେଇଟା। ଏଇଟା ଯେମିତିକି ପାହାଡ଼ ରସଗୋଲା, ପାହାଡ଼ ଆସିଲେ ଆପଣ ଆମେ ଖାଇଥିବେ, ରସଗୋଲା ପ୍ୟାକିଂ କରିଦେବେ। ଚାଲନ୍ତୁ ଯିବା କରିକି, ଯେମିତି ଆମେ ତାଳଚେରରେ ଥିଲୁ 2 ଦିନ ହେଲା, ଯାଇକି 2 ଦିନ ହେଲା ଥିଲୁ, 2 ଦିନ ହେଲାର ଫାଷ୍ଟ ଭିଡ଼ିଓ ଆପଣ ଫାଷ୍ଟ ଭିଡ଼ିଓ ଦେଖିଦେବେଣି। ତ ଏବେ ଏଇଟା ସେକେଣ୍ଡ ଭିଡ଼ିଓ ଆସିଯିବ କାଲିକୁ। ତ ଏଇଟା ଆମେ ଆଜି ଆସି ଯାଇଛୁ ଘରେ, ଏବେ ଆସି ପହଞ୍ଚିକି ଏବେ ରେଡ଼ି ହେଇକି ଫ୍ରେସ୍ ହେଇଯାଇଛୁ, ପୂର୍ବ ଆସିଛୁ ଟିକେ ମାନେ ରେଷ୍ଟ କରିବୁ, ଏତେ ହାଲିଆ ମାନେ ହେଇକି ଆସିଛୁ, ଆଉ ଫୁଲ୍ ଟାଇଟ୍ ହେଇଯାଇଛୁ। ଆଉ କୁହନି ମାନେ ସକାଳୁ ବାହାରିଲୁ ଆମେ ସେଠୁ, 11ଟାରୁ ବାହାରିଲୁ, ତା'ପରେ ସେଠି ରହିବାକୁ ପଡ଼ିଲା ଟିକେ ଆମ, ତା'ପରେ 2:00 ବାହାରିଲୁ ସେଠୁ, 2:00 ବାହାରିଲା ଆସୁ, ତା'ପରେ ଆସିକି ସର୍ଭିସିଂ ସେଣ୍ଟର୍ରେ ଲାଗିଲା ଗାଡ଼ି। ସର୍ଭିସିଂ ସେଣ୍ଟର୍ରେ 4:00 ଲାଗିଲା, 4:00 ସେଠୁ ପରେ 6:30 ହେଇଗଲା, 6:30 ସେଠୁ ପରେ 7:00 ବାହାରିଲୁ, ଏବେ ଆସିକି 10:00 ଘରେ ପହଞ୍ଚୁଛୁ, 9:00 ହେଲାଣି ଆସିକି ଟାଇମ୍। ତ ଏବେ ଆସିକି ପହଞ୍ଚିଲୁ, ଏବେ ଫ୍ରେଶ୍ ହେଇଯାଇଛୁ ଗାଧେଇକି। ତ ଦେଖିପାରୁଥ ଏଇଟା ମୋ ରୁମ୍ଟା, ବେଡ଼ରୁମ୍କୁ ଆମେ ଆସିଛୁ ହେରି। ତ ଚାଲନ୍ତୁ ଏ ଭିଡ଼ିଓକୁ ଏଇଠିକିନା ରଖିବା, ଆଉ ଆଜି ରଖିଲେ ଫେରେ ଏଇନେ ମୁଁ ଏଡ଼ିଟିଂ କରିବାକୁ ବସିବି, ଏଡ଼ିଟିଂ କଲେ ବି ରାତିରେ ଏଡ଼ିଟିଂ କଲେ ଆପଣମାନେ କାଲି ସକାଳେ ଭିଡ଼ିଓଟେ ଦେଖିପାରିବେ। ତ ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଇଠି ରଖିବା, ଆମେ ଦେଖିବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋତେ। ତ ଚାଲନ୍ତୁ ଏ ଭିଡ଼ିଓଟା ଆମେ ଦେଖିବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ବାଏ ବାଏ।